ଓଡ଼ିଶାରେ କାହିଁକି ବଢ଼ୁଛି ସଂକ୍ରମଣ? ରାଜ୍ୟ ସରକାରଙ୍କୁ ତାଗିଦ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଗୋଟିଏ ପଟେ ଓମିକ୍ରନ ଭୟ, ସେପଟେ ଓଡ଼ିଶାରେ ଉପରମୁହା ସଂକ୍ରମଣ। ଢିଲାପଣ ପାଇଁ ରାଜ୍ୟ ସରକାରଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତଥ୍ୟ କହୁଛି 30 ଦିନରେ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି 7445 କୋଭିଡ ପଜିଟିଭ, ଯାହାକି ଦେଶରେ ମାସେ ଭିତରେ ଚିହ୍ନଟ ହୋଇଥିବା ପଜିଟିଭ କେସ୍ର 2.5%। ସେପଟେ ଖୋର୍ଦ୍ଧାରେ ଅଣାୟତ ହେବାରେ ଲାଗିଛି ସଂକ୍ରମଣ ସ୍ଥିତି। ସପ୍ତାହରେ ଚିହ୍ନଟ ହୋଇଛନ୍ତି 900 ପଜିଟିଭ। ସପ୍ତାହ ଭିତରେ 6 ଜିଲ୍ଲାରେ ବଢ଼ିଛି ସଂକ୍ରମଣ ହାର। 2 ସପ୍ତାହର ହିସାବ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। 20-26 ନଭେମ୍ବର ମଧ୍ୟରେ ଢେଙ୍କାନାଳରେ 9 ପଜିଟିଭ ଏବଂ 27 ନଭେମ୍ବରରୁ 3 ଡିସେମ୍ବର ମଧ୍ୟରେ 69 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସପ୍ତାହକରେ ଢେଙ୍କାନାଳରେ 666.7% ବଢ଼ିଛି ସଂକ୍ରମଣ ହାର। କନ୍ଧମାଳରେ 250%, ନବରଙ୍ଗପୁରରେ 150%, କେନ୍ଦୁଝର ଜିଲ୍ଲାରେ 109.1%, ଅନୁଗୁଳରେ 95% ଓ ବଲାଙ୍ଗୀରରେ 75% ସଂକ୍ରମଣ ହାର 7 ଦିନ ଭିତରେ ବଢ଼ିଛି। ସେପଟେ ରାଜ୍ୟ ସରକାରଙ୍କ ସଫେଇ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। ବିଦେଶ ଫେରନ୍ତାଙ୍କ ଉପରେ ନଜର ଅଛି। ସ୍କୁଲରେ ସଂକ୍ରମଣ ପାଇଁ ନିଆଯାଇଛି ପଦକ୍ଷେପ। ଆମ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛି। ମାଇ ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଆମେ ସବୁ ବ୍ୟବସ୍ଥା କରୁଛୁ। ମୋର ଦୃଢ଼ ବିଶ୍ୱାସ ଓମିକ୍ରନରେ ସେମିତି କୌଣସି ମାନେ ଭୟ କରିବାର ଓଡ଼ିଶାରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ବିଭାଗ ସଚେତନ ଅଛି, ଯେପରି ଭାବରେ କୌଣସି ସମସ୍ୟା ନ ହୁଏ ଏବଂ ପିଲାମାନଙ୍କର ଯେଉଁଠି ଥଣ୍ଡା ଜ୍ୱର କେଉଁଠି ଅଛି ସେମାନେ ପିଲାମାନେ ସ୍କୁଲକୁ ଆସିବେ ନାହିଁ, ସେ ମଧ୍ୟ ପରାମର୍ଶ ରହୁଛି। ଏବଂ ମିଳିତ ଭାବରେ ଆମ ବିଭାଗ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆବଶ୍ୟକତା ବେଳେ କେଉଁଠି ଡକ୍ଟର ଟିମ୍ ଯିବା କଥା ସେଗୁଡ଼ିକ ଜିଲ୍ଲା ପ୍ରଶାସନମାନେ ମଧ୍ୟ ତାକୁ ଦେଖୁଛନ୍ତି। ଓଡ଼ିଶାରେ ଓମିକ୍ରନ ପ୍ରବେଶକୁ ରୋକିବାକୁ ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି ଡିଏମ୍ଇଟି। ଓମିକ୍ରନ ଭାରିଆଣ୍ଟ ବିରୋଧରେ ଟିକା କ୍ରସ୍ ପ୍ରୋଟେକ୍ସନ୍ ଦେବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଗୋଟେ ଫ୍ୟାମିଲି ତାଙ୍କର କରୋନା ଭାଇରସ୍, ତେଣୁକରି ସେମାନଙ୍କର କ୍ରସ୍ ପ୍ରୋଟେକ୍ସନ୍ ନିଶ୍ଚିତ ଭାବେ ରହିବ ଏବଂ ନିଶ୍ଚିତ ଭାବେ ଏଇ ଟିକା ନିଶ୍ଚୟ କାମ କରିବ। ଯଦି ଚ 100% କାମ କରିବ କି ନାହିଁ ତା ବିଷୟରେ ଆମର ଗବେଷଣା ଚାଲିଛି, କିନ୍ତୁ କ୍ରସ୍ ପ୍ରୋଟେକ୍ସନ୍ ନିଶ୍ଚିତ ରହିବ ଏବଂ ସିରିୟସ୍ ହେବାରୁ ରକ୍ଷା କରିବ, ଡେଥ୍ରୁ ରକ୍ଷା କରିବ। ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର୍ ହିସାବରେ ସେମାନଙ୍କର ଯଦି ପଜିଟିଭ୍ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ ପଠାଯିବ, ସେଇଥିରୁ ଜଣାପଡ଼ିବ ସେମାନେ ଆଇଦର ଓମିକ୍ରନ୍ ଅର୍ ଅଦର୍ ପ୍ରିଭେଲିଂ ଭାଇରସ୍ ଦ୍ୱାରା ଇନଫେକ୍ଟେଡ୍ ହୋଇଛନ୍ତି। ରାଜ୍ୟରେ କୋଭିଡ୍ ଟେଷ୍ଟିଂ କମିଥିବା ନେଇ ମଧ୍ୟ ଚିଠିରେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଗତ ସପ୍ତାହରେ 3.1% ଟେଷ୍ଟିଂ କମିଛି। 20-26 ନଭେମ୍ବର ମଧ୍ୟରେ ରାଜ୍ୟରେ 4,01,064 ଜଣଙ୍କ ଟେଷ୍ଟିଂ ହୋଇଛି। ଗତ ସପ୍ତାହରେ 3,88,778 ଜଣଙ୍କ ଟେଷ୍ଟିଂ ହୋଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।